ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆପଣଙ୍କୁ ରାଣୀହାଟ ପାଖକୁ ନେଇ ଯାଉଛୁ। ସେଠାରେ କେମିତିଆ ପରିବେଶ ରହିଛି, ପୂଜାର୍ଚ୍ଚନା କେମିତିଆ ଚାଲିଛି, ସେ ସମ୍ପର୍କରେ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ଆମ କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ସକାଳୁ ଆପଣ ବିଭିନ୍ନ ମଣ୍ଡପର ଚିତ୍ର ଆମକୁ ଦେଖାଉଛନ୍ତି, ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯାଇ ରାଣୀହାଟରେ ପହଞ୍ଚିଲେ, କେମିତିଆ ସାଜସଜ୍ଜା ଦେଖୁଛନ୍ତି, ଠାକୁରଙ୍କର ନୀତିକାନ୍ତି କେତେ ଦୂର ଆଗିଲା, ଭୁବନେଶ୍ୱରରେ ଯେଉଁ ପରିବେଶ, ଆଧ୍ୟାତ୍ମିକ ପରିବେଶ, ସେହି ଜିନିଷ କଟକରେ ବି କି? ଦେଖନ୍ତୁ ଜାଗୃତି, ଆମର ତ ନିଶ୍ଚିତ ଭାବରେ ପ୍ରୟାସ ରହିଛି ଯେତେ ଅଧିକ ପୂଜାମଣ୍ଡପ ଆମେ ଦର୍ଶକମାନଙ୍କୁ ଦେଖାଇ ପାରିବା। ସେଥିପାଇଁ ପ୍ରତି ବୁଲେଟିନ୍ରେ ଆମେ ଗୋଟିଏ ଗୋଟିଏ ନୂଆ ମଣ୍ଡପକୁ ଯାଉଛନ୍ତି, ରାଣୀହାଟକୁ ଆସିକି ପହଞ୍ଚିଛନ୍ତି। ରାଣୀହାଟରେ ପ୍ରଥମେ କର୍ମକର୍ତ୍ତାଙ୍କ ସହିତ ଟିକିଏ ଆଲୋଚନା କରିବା, ତାପରେ ମାଆଙ୍କୁ ସ୍ପଷ୍ଟ ଭାବେ ଦେଖିବା। ରାଣୀହାଟ ପୂଜାମଣ୍ଡପର ପୂଜା କେତେ ବାଟ ଆଗେଇଲାଣି? ଆଜି ମହାସପ୍ତମୀ ଦିନ ପ୍ରଥମେ ସକାଳୁ ବେଲବଡ଼ି ପୂଜା ସରିଲାଣି ଏବଂ ସପ୍ତମୀ ପୂଜା ପ୍ରାୟ ଆରମ୍ଭ ହେବାକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିଭଳି ଭାବରେ ଅଷ୍ଟମୀ, ନବମୀ, ଦଶମୀ ପୂଜା ସରିବ ଏବଂ ଏକାଦଶୀ ଭସାଣୀ 20 ତାରିଖ ଦିନ ଅନୁଷ୍ଠିତ ହେବ। ଆପଣଙ୍କ ପୂଜା ମଣ୍ଡପ ଆଗରେ କେମିତି ଭିଡ଼ଙ୍କ ସମାଗମ ହେବ, କ'ଣ ସବୁ ଆପଣ ଆୟୋଜନ କରିଛନ୍ତି? ନିଶ୍ଚିନ୍ତ ଭାବରେ ରାଣୀହାଟ ପୂଜା ମଣ୍ଡପ ଯେହେତୁ ମୁଖ୍ୟ ରାସ୍ତାରେ କରରେ ରହିଛି ଏବଂ ପାଖରେ ଦୋଳି, ଚକ୍ରି ଏବଂ ଯେଉଁ ମହସୁଲ ଅଛି, ନିଶ୍ଚିନ୍ତ ଭାବରେ ପ୍ରବଳ ଜନଗହଳି ହୁଏ। ସେଥିପାଇଁ DCP ପରାମର୍ଶ ଦେଇଛନ୍ତି, ଆମେ ସେହି କ୍ରମରେ ପ୍ରାୟ 50 ଜଣ ଭଲେଣ୍ଟିୟର ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ ରହିବେ ଏବଂ ମାଆ ଭଉଣୀମାନେ ଏବଂ ବୟସ୍କ ଲୋକମାନେ ଏବଂ ଯେଉଁମାନେ ଛୋଟା ଅନ୍ଧା କୁଜା ଅଛନ୍ତି ସେମାନେ କିଭଳି ଭାବରେ ଭଲ ଭାବରେ ଦର୍ଶନ କରିବେ ମାଆଙ୍କୁ, ଶ୍ରଦ୍ଧାଳୁମାନେ କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି ହେବ ନାହିଁ, ସେଥିପାଇଁ ରାଣୀହାଟ ଦୁର୍ଗା ପୂଜା କମିଟି ସତର୍କ ରହିଛି ଏବଂ CCTV ଲାଗିଛି, ଯାହାକି ଆମକୁ ଆଉ ଟିକେ ନିୟନ୍ତ୍ରଣ କରିବା। ବହୁତ ସମାଗମ ହେବ, ନିଶ୍ଚିନ୍ତ ଭାବରେ ଆମର ଯେଉଁ ପାଗ ଅନୁକୂଳ ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଯେଉଁ ହେଉଥାଏ, ଏ ବର୍ଷ ଆହୁରି ବଢ଼ିଯିବ ବୋଲି ଆଶା ରହିଛି। ଏବଂ ବିଶେଷ କରି ଆମର ଯେଉଁ 10ମୀ ଦିନ 19 ତାରିଖ ମାଆଙ୍କର ବିସର୍ଜନ ହେବ, ସେଦିନ ଦହି, ପଖାଳ ଆଉ ଶାଗ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିବ, ତାହା ମୁଁ ଆଜି ଅନୁରୋଧ କରୁଛି ଏଇ ମିଡ଼ିଆ ଜୋରରେ 10,000 ଲୋକଙ୍କଠୁ ଅଧିକା ଲୋକଙ୍କୁ ସେହି ପ୍ରସାଦ ଆମେ ବିତରଣ କରିବୁ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ ଏଇ ମାଆଙ୍କର। ଶେଷ କଥା ପଚାରି, ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ତୋରଣ ହେଉଛି, ଆମର ଆକର୍ଷଣ ହେଉଛି ଚାନ୍ଦି ଆଉ ସୁନା, ତେଣୁ ଏଭଳି ଆକର୍ଷଣ କାହାକୁ ବେଶୀ ଲୋକ ଭକ୍ତଙ୍କୁ କେମିତି ଟାଣିକି ଆଣୁ? ନିଶ୍ଚିନ୍ତ ଭାବରେ କଟକ ସହର ହେଉଛି ତାରକସିର ସହର ଏବଂ ସ୍ୱର୍ଣ୍ଣ ଆଉ ରୂପାର ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି ଭାଇଚାରା ପରମ୍ପରାକୁ ବଜାୟ ରଖିବା ପାଇଁ କଟକ ସହର ପ୍ରାୟ 24 ଗୋଡ଼ି ଚାନ୍ଦିମଡ଼ ସମ୍ପୂର୍ଣ୍ଣ ହୋଇସାରିଛି, ଆଗକୁ ମଧ୍ୟ ହେବ ଏବଂ ଖାନନଗର ଏ ବର୍ଷ ସ୍ୱର୍ଣ୍ଣ ମୁକୁଟ ଗତକାଲି ଉଦ୍ଘାଟନ ହୋଇଛି, 7 ଗୋଟି ସ୍ୱର୍ଣ୍ଣ ମୁକୁଟ ମଧ୍ୟ ହୋଇସାରିଛି, ଚୌଧୁରୀ ବଜାର ସୁନାର ମେଢ଼ କରିବାକୁ ଆଗେଇ ଯାଇଛନ୍ତି, ଅଧା କରିସାରିଲେଣି। ତେଣୁ କଟକ ସହର ଦୁର୍ଗା ପୂଜା ଏବଂ ଭସାଣୀ ଉତ୍ସବର ଯେଉଁ ନିଆରା ପରମ୍ପରା ରହିଛି, ତାକୁ କେହି ପ୍ରତିଦ୍ୱନ୍ଦ୍ୱୀ କଲେ ବି ତାର ସମକକ୍ଷ ହେବେ ନାହିଁ। ନିଶ୍ଚିତ ଭାବରେ ଜାଗୃତି, ଯାହା ସ୍ଥିତି ଆମେ ଦେଖୁଛନ୍ତି, ପ୍ରତିଟି ଚାନ୍ଦି ମେଢ଼ ସବୁଆଡ଼େ ଅତି ସୁନ୍ଦର ପରିବେଶ ରହିଛି, ରାସ୍ତାରେ ଭକ୍ତମାନେ ପ୍ରଥମ ଦିନରୁ ଭିଡ଼ କଲେଣି, ସପ୍ତମୀ ଦିନରୁ, ଏବଂ ଆଜି ଯେହେତୁ ପୀଠଗୁଡ଼ିକରେ ଅଷ୍ଟମୀ, ଆମେ ଦେଖୁଛୁ ବିଶେଷ ଭାବରେ ମହିଳା ଭକ୍ତମାନେ ଆସିକି ଏକାଠି ହେଉଛନ୍ତି ବିଭିନ୍ନ ପୂଜା ମଣ୍ଡପ ସମ୍ମୁଖରେ, ସେମାନେ ସେମାନଙ୍କର ପୂଜା ଥାଳି ଧରିକି ଏବଂ ପୁଷ୍ପ ଧରିକି ସମସ୍ତେ ଆସିକି ମାଆଙ୍କର ଆଶିଷ ଲାଭ ପାଇଁ ସମସ୍ତେ ପହଞ୍ଚୁଛନ୍ତି ଏବଂ ସେମାନଙ୍କର ଉଦ୍ଦେଶ୍ୟ ରହିଛି ଯେ ମାଆଙ୍କୁ ପ୍ରଥମ ଦିନରୁ ଟିକିଏ ଅତି ଫାଙ୍କା ଫାଙ୍କିରେ ଅର୍ଥାତ୍ ନିରୋଳାରେ ସେମାନେ ମାଆଙ୍କୁ ସ୍ପଷ୍ଟ ଭାବେ ଦେଖିନେବେ ଏବଂ ମାଆଙ୍କର ଆଶିଷ ପ୍ରଥମରୁ ବି ସେମାନେ ଗ୍ରହଣ କରିନେବେ। କିଛି ଛୋଟ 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 ପିଲା ମଧ୍ୟ ଅଛନ୍ତି। ଆଚ୍ଛା, ପୂଜା କେମିତି ରହିବ ଏଥର? ଏଥର ପୂଜା ବହୁତ ଭଲ ରହିବ। ଏଥର ମଧ୍ୟ ବର୍ଷା ଆସିଥିଲା କିନ୍ତୁ ଛାଡ଼ି ଯାଇଛି, ଏ ବର୍ଷ ବହୁତ ମଜା ଆସିବ, ବହୁତ ଭଲ ରହିବ। ଘର ପାଖରେ ପୂଜା ହେଉଛି, ପୁରା ଜମିବ ଏଥର? ଆଜ୍ଞା। ଆଚ୍ଛା ଭାଇନା, ଟିକେ ଆପଣ ଖାଲି ଦେଖନ୍ତୁ, କଟକର ଦୁର୍ଗା ପୂଜା ବିଶେଷ କରିକି ଭସାଣ ଆଉ ଦହି ପଖାଳ ଏସବୁ ଜିନିଷର କେତେ ମହତ୍ତ୍ୱ ରହୁଛି? ବହୁତ ବହୁତ ଆଜ୍ଞା, ବହୁତ ବହୁତ ମହତ୍ତ୍ୱ ରହୁଛି। ବିଶେଷ କରି ରାଣୀହାଟ ଦୁର୍ଗା ପୂଜା କମିଟି ତରଫରୁ ଆମର 10,000 ଭକ୍ତଙ୍କ ପାଇଁକା ଦହି ପଖାଳ ଏବଂ ଶାଗ ଭଜା ମାଆଙ୍କ ପାଇଁକା ସବୁ ଶ୍ରଦ୍ଧାଳୁଙ୍କୁ ପରିବେଷଣ କରାଯାଏ। ଆମର ଭସାଣିରେ ବି ସ୍ୱତନ୍ତ୍ର ଚାହିଦା ଅଛି, ବହୁତ ପ୍ରକାର ବଲାଙ୍ଗୀର ବାଜା ଏବଂ ଢେଙ୍କାନାଳ ବଡ଼କାଠ ବଜା ଷଷ୍ଠୀ ଠାରୁ ଆରମ୍ଭ କରିକି ଭସାଣି ପର୍ଯ୍ୟନ୍ତ ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଇଏ ଥିଲା ରାଣୀହାଟର ଚିତ୍ର। ଦର୍ଶକ ବନ୍ଧୁ, ଆମ ସହିତ ଥିଲା ପ୍ରତିନିଧି ଅଜୟ ଦାସ।